ପ୍ରଶ୍ନ ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, କହିଲ ଦେଖି ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ମୋର ପ୍ରିୟ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ନିଶ୍ଚୟ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ଆରାମ।